ଯଦି ପଲିଟିସିଆନ ନବ ଦାସ ସବୁ କରୁଛି ସବୁ ବାହାରିବ ଯେଉଁଦିନ ଟିକେ ଏପଟ ସେପଟ ହେଲା ତାକୁ ବୁଲେଇକି ଯାହା ଧରିକି ମାର ଧରିକି ଠିକ୍ ସେମିତି ପୋଲିସ ବର୍ଷା ଯାକ ଖଟୁଥିବ 365 ଦିନ ଗୋଟିଏ ଦିନ ଯଦି ଥାନାରେ ତାର ଅସୁବିଧା ହେଲା ସେ ପୋଲିସ ବାଲା ମଲା। ପୁଣି ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜକୁ ନିଜେ ମାର୍କ ଦେଇଥିବା ନବ ଦାସଙ୍କୁ ପ୍ରଶ୍ନ ପୁଅ ପାଇଁ 8 ଏକର ଜମି ହାତେଇବା କ'ଣ ଟିକେ ଏପଟ ସେପଟ ପିପିଇ କିଟ୍ କିଣାରେ କୋଟି କୋଟି ଟଙ୍କାର ସ୍କାମ ଛୋଟ ଏପଟ ସେପଟ ଝିଅ କୋଭିଡ ଗାଇଡ୍ଲାଇନ୍କୁ ନ ମାନିବା କ'ଣ ଟିକେ ଏପଟ ସେପଟ। ଝାରସୁଗୁଡ଼ାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଜେଡି ବିଧାୟକ ନବ ଦାସ ରଖିଥିବା ଅଭିଭାଷଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରାଜନେତା ପୋଲିସ ଓ ସାମ୍ବାଦିକଙ୍କ ଉଦାହରଣ ଦେଇ ନବ ଦାସ ଯାହା କହିଛନ୍ତି ସେ ମନ୍ତବ୍ୟ ତାଙ୍କୁ ବିବାଦ ଘେରକୁ ଟାଣି ନେଇଛି। କହୁଛନ୍ତି ନବ ଦାସ ଟିକେ ଏପଟ ସେପଟ କରିଦେଲେ ସମସ୍ତେ କହିବେ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ନମ୍ବର 1 ଝାରସୁଗୁଡ଼ା ସୋଡ଼ାମାଲ ଅଞ୍ଚଳରେ ପୁଅ କମ୍ପାନୀ ପାଇଁ ଚଞ୍ଚକତା କରି 8 ଏକର ଜମି ହାତେଇଛନ୍ତି ନବ ଦାସ। ଜଙ୍ଗଲ ଜମିକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଯେଉଁ ଜମିର ସୁରକ୍ଷା ପାଇଁ 2011 ପ୍ରତିଶ୍ରୁତି ଦେଇଥିଲେ ସେହି ଜମିକୁ ପୁଅ ନାଁରେ କରିଦେଲେ ନିଜ କ୍ଷମତା ବଳରେ। ଏବେ ପୁଅ ପାଇଁ 8 ଏକର ଜମି ହାତେଇବା କ'ଣ ଛୋଟ ଏପଟ ସେପଟ? ଏଇଟା ଯଦି ଛୋଟ ଏପଟ ସେପଟ ତାହେଲେ ବଡ଼ ଏପଟ ସେପଟ କ'ଣ? ଆମର ସ୍ଥାନୀୟ ବିଧାୟକ ଯିଏ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ତାଙ୍କର ଚାପରେ ତଲ ନ ଉପରେ ଯେତିକି ସରକାରୀ କର୍ମଚାରୀ ଅଛନ୍ ସମସ୍ତେ ବନ୍ଧା ହେଇକିରି ପଡ଼ିଯାଇଛନ୍। ସେ ଯାହା କହିବେ ତାହା ହଉଛେ ମନ୍ମୁଖୀ ସେ ଶାସନ କରୁଛନ୍। ତ ଇନେ ଆମେ ଟିକେ ଆଗରୁ ଗଲା ମାସେ ଆଗରୁ ବୋଧହୁଏ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବି ଜଣେଇ ସାରିଛୁଁ, ପିଟିସନ ତାର କପି ଅଛେ ଯେ ଏଇଟାକେ କ୍ୟାନସେଲ କରାଯାଉ ବୋଲିକିରି, କିନ୍ତୁ ସେ ନିରୁତ୍ତର ମାନେ କିଛି ଜବାବ ବି ଦେବାରନି। ପ୍ରଶ୍ନ ନମ୍ବର 2 ପିପି କିଟ୍ କେଳେଙ୍କାରୀରେ ସନ୍ଦେହ ଘେରରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରୀସ୍ତରୀୟ କମିଟି। ଏହି କମିଟିରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେଳେଙ୍କାରୀର ପ୍ରାଥମିକ ପ୍ରମାଣ ପାଇବା ପରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଏଥିସହିତ କୋଭିଡ ଯୋଦ୍ଧାଙ୍କ ସହିତ ଧୋକା ବି ସାମ୍ନାକୁ ଆସିଛି। ତାହେଲେ କୋଟି କୋଟି ଟଙ୍କାର ସ୍କାମ ଅଭିଯୋଗ ଟିକେ ଏପଟ ସେପଟ କି? ପ୍ରଶ୍ନ ନମ୍ବର 3 ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ କୋଭିଡ ଗାଇଡ୍ଲାଇନ୍ ମାନିଲେ ନାହିଁ। ଝାରସୁଗୁଡ଼ାର ସରକାରୀ କନଫରେନ୍ସ ହଲ୍ରେ ବିନା ଅନୁମତିରେ ପଶି କାର୍ଯ୍ୟକ୍ରମ କଲେ, 50ରୁ ଅଧିକ ଲୋକଙ୍କୁ ଏକାଠି କଲେ, ସାମାଜିକ ଦୂରତା ନିୟମ ବି ଭାଙ୍ଗିଲେ, ଆକ୍ସନ ବି ହେଲା ନାହିଁ ମନ୍ତ୍ରୀଙ୍କ ଝିଅ ବୋଲି ଇଏ ଛୋଟ ଏପଟ ସେପଟ କି? କିନ୍ତୁ ତା ସାଙ୍ଗରେ ମୁଁ ଆଉ ଗୋଟେ କଥା ଯୋଡ଼ିବି, ଏଇଟା ନନ୍ ଅଫିସିଆଲ କଥା। ଆମେ ପ୍ରେସ୍ ବା ପଲିଟିସିଆନ ବା ପୋଲିସ ଆମର ଗୋଟେ କାର୍ଯ୍ୟକ୍ରମ ଭାରି ଅଭାବ ମାନେ ଗୋଟେ ଅଜବ ଟାଇପ୍ର। ଯଦି ଆମେ ଭଲ କଲେ ବି ଲୋକ ଟିକେ କ୍ରିଟିସାଇଜ୍ କରିବେ, ଖରାପ କଲେ ବି ଲୋକ ଟିକେ କ୍ରିଟିସାଇଜ୍ କରିବେ। ଯଦି ଆପଣ 90 ଭଲ କରିଥିବେ, 10 ଖରାପ ହେଲେ ଆପଣ ଭଲ। ତେଣୁ ଆମର ପ୍ରେସ୍ ପୋଲିସ ଆଣ୍ଡ ପଲିଟିକ୍ସିଆନ ଏ ତିନିଙ୍କର ଭାଗ୍ୟ ଭାରି ଲମ୍ବା ଧାର ହୋଇଗଲା। ନିଜକୁ ନିଜେ ମାର୍କ ବି ଦେଇଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଜେଡି ବିଧାୟକ ନବ ଦାସ। ଏବେ ଜନତା କେତେ ମାର୍କ ଦେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।